ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତକୁ ବଡ଼ ଝଟକା। କେବଳ 156 ରନରେ ଭାରତ ହେଲା ଅଲ୍ ଆଉଟ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 259 ରନ୍ ସଂଗ୍ରହ କରିଥିବା ବେଳେ ପ୍ରଥମ ଇନିଂସରେ ଭାରତ କେବଳ 156 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ 198 ରନ୍ କରିଥିବା ସମୟରେ ପାଞ୍ଚଟି ୱିକେଟ୍ ହରାଇଛି। ଯାହା ସହିତ ବର୍ତ୍ତମାନ ସମୟରେ ଭାରତ ଜିତିବା ଅସମ୍ଭବ ବୋଲି ଜଣାପଡ଼ିଛି, କାରଣ ବର୍ତ୍ତମାନ ସମୟରେ ଭାରତ ଆଗରେ ବହୁ ରନ୍ କରିବାର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନ ସମୟରେ ଭାରତ ପାଇଁ ଅସମ୍ଭବ ଅଟେ ଏବଂ ନ୍ୟୁଜିଲାଣ୍ଡ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଫିକା ପଡ଼ିଛନ୍ତି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ। ତା ସହିତ ତୃତୀୟ ଦିନରେ ଭାରତ ପାଇଁ ବଡ଼ ରନ୍ର ଆବଶ୍ୟକତା ରହିଛି ଏବଂ ବଡ଼ ରନ୍ କଲେ ହିଁ ଭାରତ ଏହି ମ୍ୟାଚ୍କୁ ଜିତିପାରିବ ଏବଂ ଆଗକୁ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, କାରଣ ଏହି ମ୍ୟାଚ୍ଟି ଯଦି ଜିତେ, ତାହେଲେ ତୃତୀୟ ମ୍ୟାଚ୍ଟି ଜିତିବା ଆବଶ୍ୟକ, ଯାହା ପାଇଁ 2025ରେ ହେବାକୁ ଥିବା ଡବ୍ଲ୍ୟୁ ଟି ସି ପଏଣ୍ଟ ଟେବୁଲରେ ନିଜର ସ୍ଥାନ ଅଧିକାର କରିପାରିବ ଭାରତ।